ଆଜି ସିଏ ଆମର ତାଙ୍କ ଘର ପାଖରେ ଯେଉଁ ପରିବାର ତରଫରୁ ପ୍ରତିଷ୍ଠିତ ହୋଇଛି ସେ ମାଆଙ୍କର ମଙ୍ଗଳା ମନ୍ଦିର, ସେଇଟା ତା ମାଆଙ୍କର ନୀତି ଥିଲା ପ୍ରବେଶ ନୀତି, ସେ ଉକ୍ତ କାର୍ଯ୍ୟକ୍ରମକୁ ସେମାନେ ସବୁ ସେ ରାଇମନ ପରିଡ଼ା ଆସି ମତ ଦେଇଥିଲେ, ସେ ସମୟ ବାହାର କରି ଆଜି ଆସିବା କାର୍ଯ୍ୟକ୍ରମକୁ ଥିଲା, କିନ୍ତୁ ଅତି ଦୁଃଖର ବିଷୟ ସେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ, ତାଙ୍କର ଦେହାନ୍ତ ହୋଇଯାଇଛି କିଛି ଦିନ। ତାଙ୍କର ଗ୍ରାମବାସୀ ଆମେ ସମସ୍ତେ ତାଙ୍କ ପରିବାରବର୍ଗ ଗ୍ରାମବାସୀ ସମସ୍ତେ ଆଜି ଶୋକାକୁଳ ମର୍ମା ହାତରେ ଅଛନ୍ତି। ଉଦୀୟମାନ କଳାକାର ଜଣେ ଆଜିଙ୍କର ଦେହାନ୍ତ ନିହତ ହୋଇଛନ୍ତି। ଆମ ଘର ଆଜ୍ଞା ଉଦୟପୁର ବଘେଲ ସାହି ବାବୁ ସାହି, ତ ସିଏ ହିସାବରେ ମାମୁଁ ଲାଗନ୍ତି ରାଇମନ ବାବୁ। ତାଙ୍କର ମୃତ୍ୟୁ ନେଇ କେମିତି କ'ଣ ଆଜି କ'ଣ ଆଜିକାଲି? ତାଙ୍କ ମୃତ୍ୟୁ ଶୁଣି ଆଜ୍ଞା ବହୁତ ମନ ଦୁଃଖ। ହଠାତ୍ ଉପରେ ଆମେ ଖବର ପାଇଲୁ, ସେ ନ୍ୟୁଜ୍ରେ ଦେଖିବା ପାଇଁ ପାଇଲୁ, ଖବର ପାଇଲୁ କି ସେ ମୃତ୍ୟୁବରଣ କରିଛି। ଆମର ଆଜି ଗୋଟେ ଗାଁର ଅନୁଷ୍ଠାନ ଗୋଟେ ଥିଲା ମା' ମଙ୍ଗଳାଙ୍କର ପ୍ରତିଷ୍ଠା, ଏଣୁକି ସେ ପ୍ରତିଷ୍ଠା ପାଇଁ ଆମେ ବହୁତ ଖୁସି ଥିଲୁ, ଆଉ ସିଏ ଆସିବେ ବୋଲି ବି ଖୁସି ଥିଲୁ, କିନ୍ତୁ ହଠାତ୍ ଉପରେ ଏସବୁ ଖବର ପାଇ ମନ ବହୁତ ଦୁଃଖ। ଆଉ ଆମ ଗାଁର ଗୋଟେ ବିଶିଷ୍ଟ କଳାକାର କେନ୍ଦୁଝର ଡିଷ୍ଟ୍ରିକ୍ଟର, ଏଣୁ ସିଏ ଚାଲିଯିବାରୁ ଆମର ଗାଁ ଆଜି ମରୁଭୂମି ଅଞ୍ଚଳ ଭଳିଆ ଲାଗୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ ମାନେ ଶୂନଶାନ ଲାଗୁଛି, ତା ସଙ୍ଗେ ସଙ୍ଗେ ଓଡ଼ିଶା ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏଇସବୁ ଲୋକ ଯେଉଁ ଥିଲେ ଆମର ଗାଁର, ସେଭଳିଆ ଲୋକ ଆଉ ରାଇମନ ବାବୁଙ୍କୁ ପାଇବୁ। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମୋତେ। ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।